नमस्कार समस्तंकु अंग्रेजी नववर्षर शुभेच्छा। आपण माने समस्ते जानिसंती विगत दिन रे रायगडा रे जो गोटे आदिवासी भौणी को हत्या करागला से विषय नहीं कि आज सांबादिक सम्मेलन रे उपस्थापन करिया पे मु चाहिबि। 21 डिसेंबर घटना रायगडा जिल्लार चंद्रपुर ब्लॉक हेडक्वार्टर्स रे हॉस्पिटल को लागि सीएससी को लागि कि माँ गृह अच्छी दुईटा कांथ कॉमन कांथ ता मझेरे रास्ता अच्छी से माँ गृह रे लक्ष्मी बाई माझी बोली भौणी जे कि तार हूँ घर हूँ नाक्टी गुड़ा टिकरी काशीपुर सीठी से काम करते घटना दिन चारि भौणी जो सेवा माँ गृह काम करते से माने तीनटा पखापाखि दिवा मध्यान भोजन करिसंती चारटा बेलू भौणी सेठु बाहर की जाइसंती दुर्भाग्यवशत साथरे फोन नहीं कि जाइ नथिले चारटा पखापाखि परे भौणी माने अन्य जो भौणी माने थिले से माने टिके संदेह करिकि तांकर कहिबा अनुसारे आमर जो टीम जाइथिले तांको कहिबा अनुसारे से माने टिके खोजाखोजी कले एवं छटा सुधा जेंती भौणी फेरी आसिले नाही सेमाने टिके सीरियसली तनाघना कले एवं जे कौनसी सुराख न पाइबारु पुलिस को जाइकी खबर देवा पय जाइछंती 7:30 बेलकु से भौणी मानकु के जण फोन कर कहिछि जे लक्ष्मी भौणी कर मृतदेह ए पाखरे अछि जो पाखर कथा कहा जाउछि सेइटा होउछि मां गृहरु मात्र 10 मीटर दूर रे पाखरे अर्ध जला शरीर एवं मेडिकल स्टाफ पर क्वार्टर्स मात्र 2 मीटर दूर रे आउ ए घटनाटा माने डेड बॉडीटा मृतदेहटा मेडिकल कॉलोनी रो कैंपस भीतर ही मिलिछ। एठी प्रश्न उठुछि जे मेडिकल कैंपस भीतर अर्ध दग्ध शरीर पड़ी अच्छे एवं ता उपरे कपड़ा घोड़ा हेछि ता माने के जाने सुनी घोड़ेछि पारिपार्श्विक परिस्थिति देखिकी आमर बीजेपी टीम जहाँ से माने कहिबा कथा जे कांथ को लागिकी मोर शरीर अच्छे किंतु कांथर सीउली जलिनी ता अर्थ सीठी हुए तो जला ही नथिबो अन्य कौन से जगह जाली देकी मारी देकी अधा जलिकी सीठी आणिकी आणिकी कपड़ा घोड़े देथिबे कि जहाँ करथिबे। एठी वर्तमान सुधा 1921 तारीख घटना आज आम 1 जनवरी 2024 पहुँच मैंने 10 दिन ऊपर ही गलाने वर्तमान सुधा पोस्टमार्टम रिपोर्ट दिया जाए नहीं। यहाँ चंद्रपुर सीएससी रे घटना घटी पोस्टमार्टम करिया को निया गुणपुर सीएससी को एवं निरपेक्ष काले तथाकथित तो निरपेक्ष पोस्टमार्टम पे गुणपुर सीएससी रे डाक्टर एवं चंद्रपुर सीएससी रे डाक्टर मिलित भाव में पोस्टमार्टम करिया कथा जड़े डाक्टर पचारे अन्य जन कहते से छुट्टी अच्छी कि नहांती मिलूना 72 घंटा भितर पोस्टमार्टम दवा कथा वर्तमान सुधा पोस्टमार्टम रिपोर्ट आसी ना एवं पुलिस खोलताल करुचु पचारुचु कहिबा व्यतीत अन्य किछि काम करिनाहंती वर्तमान सुधा कहारी को से माने अरेस्ट करिनाहंती जेरा करुचु बोली टाळ टोळ करके जेरा करुचु टाइम पास करुचंती। एठी कथा उठुची जे जो परिस्थिति रे अछि एवं भौणी माने काले से जो इनचार्ज सेठिकार माँ गृहर ताकु खबर कला बेलू को से कहे आम आसीजीव नहीं कि मैंने अति हल्का भाव में से कौन उत्तर दे आसीजीवन कहते तुम कहीं छानिया कहीं हूँ एवं सी तो जहाँ अवहेला करें कि अणदेखा कले प्रशासन कहीं अणदेखा कर गोटे प्रश्न उठुची जेते आदिवासी कथा से आदिवासी एटी न्याय पाइबे नहीं बीजेडी सरकार रे जेहेतु गोटे आदिवासी भौणी मारी दिया जाइछि को परिस्थिति मारी दिया जाइछि अरेस्ट काई करा जाउ नै इथरे तो आपण मोर जेतिकी आपण सुनिले वर्तमान सुधा एथरे किछि संदेह अछि कि जे किए मारी थिवो बोली कि संदेह करके किछि लोक अरेस्ट करिया पय किछि बाकी अछि कि निश्चित भाव रे से भौणी माने जे माने थिले सेमाने केमिति जानी पारिबेनी 10 मीटर जदि गोटे शरीर जळुची तार दुर्गंध आसीबो तार धुआं बाहरीबो निया हबो सेइठी पाखरे मेडिकल कंपाउंड भितरे
କାମ ଚାଲିଛି, ଘର ତିଆରି କାମ ଚାଲିଛି, ସେଠି କାମ ମଜଦୁରମାନେ କାମ କରୁଥିଲେ, ଚାରିଟା ବେଳରୁ ଗଲେଣି ଭଉଣୀମାନେ, ସେମାନଙ୍କୁ ପଚରାପଚରି କରିବା କଥା ଯେ ସେ କୁଆଡ଼େ ଯାଇଛନ୍ତି। ମେଡ଼ିକାଲ ଷ୍ଟାଫ୍ ସେଠି କଲୋନୀ ଭିତରେ ଯେଉଁମାନେ ଖବର ଦେଲେ ତାଙ୍କୁ ଯେ ଜେରା କରିକି ସେଠି ଖବର ପାଇପାରିବେ। ଏତେ ଗୁଡ଼େ ଜିନିଷ ଜଳ ଜଳ ଥିଲେ ମଧ୍ୟ, ଏବଂ ସେ ମା' ଗୃହର ଇନଚାର୍ଜଙ୍କର ଘର ମଧ୍ୟ ବେଶୀ ଦୂରରେ ନାହିଁ, ମାତ୍ର ସେଠୁ 30 ମିଟର ଦୂରରେ ଯେଉଁ ମୃତ ଶରୀର ମିଳିଲା। ମାନେ ଏତେ ଲୋକ ବସତି ବସବାସ କରୁଥିବା ଅଞ୍ଚଳରେ ଗୋଟେ ମୃତ ଶରୀର ଅଛି ଅର୍ଦ୍ଧଦଗ୍ନ ହୋଇକି, ୟାକୁ ଆରେଷ୍ଟ କରିବା ପାଇଁ ଆକ୍ସନ୍ ନେବା ପାଇଁ ଏତେ ସମୟ କାହିଁକି ପୋଲିସକୁ ଲାଗୁଛି ଏଇ ପ୍ରଶ୍ନ ସରକାରର। କଥା ହେଉଛି ସରକାର ଆଦିବାସୀ କହିଲେ ପୁରା ସମ୍ବେଦନଶୀଳ ହେଇଯାଇ ସମ୍ବେଦନଶୀଳତା ହରାଇଛନ୍ତି, ବରଂ ଆଦିବାସୀ ପ୍ରତି କୌଣସି ଆଙ୍କର ଦରଦ ହିଁ ନାହିଁ। ଆମେ ବହୁତ ଗୁଡ଼ିଏ ଉଦାହରଣ ତା ପାଇପାରିବା, ଏବଂ ଏ ସରକାର ଯଦି ଆଦିବାସୀ ମାରଣ ନୀତି କହିବା ଆରମ୍ଭ ହେଇଛି କଳିଙ୍ଗନଗରରୁ। କଳିଙ୍ଗନଗରରେ ଯେଉଁ ପ୍ରକାର ନରହତ୍ୟା କରାଗଲା ଶିଳ୍ପପତିମାନଙ୍କୁ ଲାଭ ପହଞ୍ଚାଇବା ପାଇଁ, ତା'ର ଆମେ ମୁଁ ଜୀବନ କାଳରେ ତ ଆମେ କେହି ଭୁଲିପାରିବୁ ନାହିଁ। ତାପରେ କୁନ୍ଦୁଲି ଠାରୁ ନେଇକି ବହୁତ ଗୁଡ଼ିଏ ଘଟଣା ଘଟିଛି, ଆଦିବାସୀ ଏରିଆର ମାଇନିଂକୁ ଚୋରି କରି 65,000 କୋଟି ଟଙ୍କାର ଘପଲାର ଶାହା କମିଶନ ରିପୋର୍ଟ ଦେଇଥିଲେ। ଏମାନେ ସୁପ୍ରିମକୋର୍ଟକୁ କେସ୍ ଗଲା ପରେ ଏମିତି ହାଲକା ଭାବରେ ଲଢ଼ିଲେ ଯେ କମ୍ପାନୀବାଲା ତାକୁ ଖସେଇକି 18,500 କୋଟିକୁ ଖସେଇ ଆଣିଲେ, ଏବଂ ସେ ଆଦିବାସୀ ଅଞ୍ଚଳର ଟଙ୍କା ଓମ୍ବେଡ଼ସିରେ ଯାଇକି କାହିଁକି ତାକୁ ଦୁର୍ବ୍ୟବହାର କରାଯାଉଛି। ଆଦିବାସୀଙ୍କ ଏରିଆରେ କ'ଣ କଲେ, ଯେଉଁ ଆଦିବାସୀ ବିସ୍ଥାପିତ ହୋଇଛନ୍ତି ମାଇନିଂ ଏରିଆରୁ, ତାଙ୍କ ପାଇଁ କ'ଣ ସୁବିଧା କଲେ, ଗରିବରୁ ଗରିବ ହୋଇକି ଏବେ ମଧ୍ୟ ମାଗଣା ଚାଉଳରେ ବଞ୍ଚିକି ଅଛନ୍ତି। ଅତି ନିକଟରେ ଗତ ବର୍ଷ ଏଇ ଜାନୁଆରୀ ସମୟରେ ହିଁ କାଶୀପୁରର ଟିକ୍ରିର ଘଟଣା, କିଛି କାମ ମାଗୁଥିଲେ ଆଦିବାସୀ ଭଉଣୀମାନେ, ତାଙ୍କୁ ନେଇକି ଗୋଟେ ଗର୍ଭବତୀ ଭଉଣୀକୁ ନେଇକି ମାରି ହିଁ ଦେଲେ। ସିଏ ଜେଲ୍ରେ 9 ମାସର ଭଉଣୀ ଗର୍ଭାବସ୍ଥାରେ ସିଏ ଜେଲ୍ରେ ମରିଗଲେ। ଏଇ ସରକାର ଏତେ ସମ୍ବେଦନଶୀଳତା ହରାଇଛି କି ବିଲକୁଲ ସମ୍ବେଦନଶୀଳ ନୁହଁ ଆଦିବାସୀଙ୍କ ବିକାଶ ପାଇଁ। ବହୁତ ଗୁଡ଼ିଏ ଉଦାହରଣ ପ୍ରଶାସନ ଠାରୁ ନେଇକି ସବୁ ସ୍ତରରେ ଯଦି ଦେଖିବା ତାହେଲେ ଉଦାହରଣ ହିଁ ଉଦାହରଣ ଅଛି। ଏଇଠି 23% ଆଦିବାସୀ ଥିଲେ ମଧ୍ୟ ଆଦିବାସୀଙ୍କର ଉଚ୍ଚଶିକ୍ଷାରେ ସରକାର ମାତ୍ର 12% ରଖିଛନ୍ତି ଇଞ୍ଜିନିୟରିଂ ମେଡ଼ିକାଲ କଲେଜରେ ସିଟ୍, 5ଟି ଆଦିବାସୀ ମନ୍ତ୍ରୀ ଦେବା କଥା। ଏହି ସରକାରରେ ଏମିତି ମଧ୍ୟ ସମୟ ଥିଲା ଯେ କେବଳ ଗୋଟିଏ ହିଁ ଆଦିବାସୀଙ୍କୁ ମନ୍ତ୍ରୀ ରଖିଥିଲେ, ସମସ୍ତଙ୍କୁ ବନ୍ଧୁଆ ମଜଦୁର କରି ରଖିଛନ୍ତି, ଆଦିବାସୀ ଖାଲି ଟେକି ହାତ ଟେକିବା ପାଇଁ ରଖିଛନ୍ତି। ଏବଂ ଇଲେକ୍ସନ୍ ପାଖାପାଖି ଆସିଲେ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ ନାଁରେ ଚେୟାରମ୍ୟାନ୍ ସବୁ ପୋଷ୍ଟିଂ କରିଦେଉଛନ୍ତି ରାଷ୍ଟ୍ର ପାହ୍ୟା। 24ଟା ଚେୟାରମ୍ୟାନ୍ ଖାଲି ତୁମେ ଥଇଥାନ, କିଛି ଆଦିବାସୀ ନେତାଙ୍କୁ ଥଇଥାନ କରିଦେଲେ କ'ଣ ଆଦିବାସୀଙ୍କ ଉନ୍ନତି ହୋଇଗଲା? ଆଦିବାସୀ ଏରିଆ ଗୁଡ଼ାକ ସବୁ ଜଙ୍ଗଲ ପାହାଡ଼ ପର୍ବତରେ ଅଛି। କୁହନ୍ତୁ ତ ତେଲ ନଦୀ ଯେଉଁଟା ଆଦିବାସୀ ଏରିଆ ଦେଇକି ଆସିଛି, କେତେଟା ଜଳସେଚନ ପ୍ରକଳ୍ପ ଅଛି? ବଂଶଧାରା ଏଇ ଅଞ୍ଚଳରେ, ବଂଶଧାରା ନାଗାବଳୀ କେତେଟା ଇରିଗେସନ୍ ପ୍ରୋଜେକ୍ଟ ଅଛି? ଶିକ୍ଷାରେ ଯଦି ଦେଖିବା, ପୁରା ନବରଙ୍ଗପୁର ପାର୍ଲାମେଣ୍ଟରେ ସେଗମେଣ୍ଟରେ ମୋଦି ସରକାର ଆସିଲା ପରେ 2ଟା ମେଡ଼ିକାଲ ସରକାରୀ କଲେଜ କଲେ, ମଡ଼େଲ ଡିଗ୍ରୀ କଲେଜ, ଆଦର୍ଶ ମହାବିଦ୍ୟାଳୟ। ତା ବ୍ୟତୀତ ଏହି ସରକାର ଗୋଟିଏ ବି ସେଠି କଲେଜ କଲେ ନାହିଁ। ନବରଙ୍ଗପୁରରେ 10ରୁ 6ଟା ବଡ଼ ବଡ଼ ପଞ୍ଚାୟତରେ ଗୋଟିଏ ବି ସରକାରୀ କଲେଜ ସରକାରୀ କ'ଣ କରୁ, କଲେଜ ହିଁ ନାହିଁ, ଡିଗ୍ରୀ କଲେଜ ହିଁ ନାହିଁ। ସ୍ୱାସ୍ଥ୍ୟରେ ଦେଖିବା, କେନ୍ଦ୍ର ସରକାର ଯୋଜନା କରିଛନ୍ତି ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ କରାହେବ ଯଦି ରାଜ୍ୟ ସରକାର ପ୍ରସ୍ତାବ ପଠାନ୍ତି। କୌଣସି ଦେଖନ୍ତୁ ଅଭିଭକ୍ତ କୋରାପୁଟରୁ ଖାଲି ମାଲକାନଗିରି କୋରାପୁଟକୁ ଛାଡ଼ିଦେଲେ ବାକି 3ଟା ଜିଲ୍ଲାରେ ମେଡ଼ିକାଲ କଲେଜ ନାହିଁ, ଗଜପତିରେ ମେଡ଼ିକାଲ କଲେଜ ନାହିଁ, ପ୍ରସ୍ତାବ ହିଁ ପଠାଉନାହାନ୍ତି। ଗମନାଗମନରେ ସେମିତି, ରେଲୱେ କଥା ଦେଖନ୍ତୁ, ମାଲକାନଗିରି ନବରଙ୍ଗପୁର, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି 2016ରୁ ସାଙ୍କ୍ସନ୍ ହୋଇକି ଅଛି, ଯେଉଁଠି ସରକାର ଏହି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆଂଶିକ ଭାବରେ ତା'ର ଖର୍ଚ୍ଚ ବରାଦ ବହନ କରିବେ, କାହିଁ ଆମେ ଆସିକି 2014ରେ ପହଞ୍ଚିଲୁଣି, 24ରେ ପହଞ୍ଚିଲୁଣି, ମାନେ 8 ବର୍ଷ ହୋଇଗଲା ଏହି ସରକାର ଗୋଟେ ଇଞ୍ଚ ଜମି ଅଧିଗ୍ରହଣ କଲେ ନାହିଁ। ଇଚ୍ଛା କ'ଣ, ମାନେ ଏ ଏରିଆ ଆଦିବାସୀ ବିକାଶ ନ କରନ୍ତୁ, ଆଦିବାସୀ ପୀଡ଼ିତ ହୋଇକି ଥାଆନ୍ତୁ, ଆଦିବାସୀ ଶିକାର ରହିକି ଥାଆନ୍ତୁ, ଆଦିବାସୀ କୋର୍ଟରେ ଥାନାରେ ମାରି ମରାଯାଉଛି ଆଦିବାସୀଙ୍କୁ, କୌଣସି ରିପୋର୍ଟ ଆସୁନି, କ'ଣ ଆକ୍ସନ୍ ନିହେଲେ ଜଣାପଡ଼ୁନାହିଁ, ଆଦିବାସୀ ଜେଲ୍ରୁ ବାହାରିକି ମରି ଯାଉଛନ୍ତି ପ୍ରେଗନେଣ୍ଟଲି, କୌଣସି ସମ୍ବେଦନଶୀଳତା ନାହିଁ। TAC ନାଁରେ
ଏମାନେ ଟିଏସିର ନାଁ ନେଇକି ଆଦିବାସୀଙ୍କ ଜମିକୁ ଶିଳ୍ପପତିଙ୍କୁ ପୁଞ୍ଜିପତିଙ୍କୁ କ'ଣ ନା ଗିଫ୍ଟ ଦେବେ, ଉପହାର ଦେବେ। ଯେଉଁ ଆଦିବାସୀ 80% ଅଧିକ ଆଦିବାସୀ ସରକାରଙ୍କର ଗରିବ କଲ୍ୟାଣ ଯୋଜନାରେ ଚାଉଳରେ ବଞ୍ଚୁଛନ୍ତି, ତାଙ୍କର ଜମି ଗିଫ୍ଟ ଦେବା ପାଇଁ, ଉପହାର ଦେବା ପାଇଁ ଅଛି। ଟିଏସି ଯେଉଁଟାକି ପ୍ରତି 6 ମାସରେ ବସିବା କଥା, 2018 ପରେ ଏବେ 2023 ଟିଏସି ହେଇଥିଲା, ଏବଂ ସେଇ ଟିଏସିର ଦୁହାଇ ଦେଇକି କ୍ୟାବିନେଟ୍, ଟିଏସି ଯଦି କୌଣସି ନିଷ୍ପତ୍ତି ନେଲା ପରେ କ୍ୟାବିନେଟ୍ କିଏ, ତାମାନେ ଆଦିବାସୀଙ୍କୁ କେତେ ସମ୍ମାନ ଦେଉଛନ୍ତି, ଆଦିବାସୀ ପ୍ରତି କେତେ ସମ୍ବେଦନଶୀଳ ଅଛନ୍ତି। ମନ୍ତ୍ରୀ କହୁଛନ୍ତି ପୁଣି ଯେ ଏଇ ନିଷ୍ପତ୍ତିଟା କ'ଣ ନା ଅପରିପକ୍ୱ ନିଷ୍ପତ୍ତି ଥିଲା, 24 ବର୍ଷର ସରକାର ଅପରିପକ୍ୱ ନିଷ୍ପତ୍ତି ନେଉଛି ଆଦିବାସୀଙ୍କ ପାଇଁ, ଏବଂ ତାର ପୁଣି ତାର ବୟାନ କିଏ ଦେଉଛନ୍ତି, ସେଇ ସରକାର ଜଣେ ଆଦିବାସୀ ମନ୍ତ୍ରୀ ଯେ ଆମ ସରକାର ଅପରିପକ୍ୱ ନିଷ୍ପତ୍ତି ନେଉଛି। 24 ବର୍ଷର ମୁଖ୍ୟମନ୍ତ୍ରୀ ଅପରିପକ୍ୱ, 24 ବର୍ଷର ସରକାର ଅପରିପକ୍ୱ ଆଦିବାସୀଙ୍କ ପାଇଁ, ଏବଂ ସେ ଅପରିପକ୍ୱ ଅପାରଗ ସରକାର, ଅପାରଗ ତ କି ଅପରିପକ୍ୱ ମୁଁ କହିପାରିବି ନାହିଁ, କିନ୍ତୁ ଆଦିବାସୀ ବିରୋଧୀ ସରକାର। ଆଜି ଗୋଟିଏ ଭଉଣୀକୁ, ଆଦିବାସୀ ଭଉଣୀକୁ ମାରି ଦିଆଯାଇଛି, 10 ଦିନରୁ ଉପରେ ହେଇଗଲା, ପୋଷ୍ଟମର୍ଟମ୍ ରିପୋର୍ଟ ଆସୁନାହିଁ, କାହାରି ଆରେଷ୍ଟ ହେଉନାହିଁ, କୌଣସି ପ୍ରକାର ଆକ୍ସନ୍ ନିଆଯାଉନାହିଁ, କ'ଣ ପାଇଁ ଚୁପ୍ କାହିଁକି? ସେଇଠି ରାୟଗଡ଼ା ବନ୍ଦ ଡାକରା ଦିଆହେଲା, ବିଜେପି ଟିମ୍ ଯାଇକି ସେଠି ତାଙ୍କର ସେଠି ପହଞ୍ଚିଲେ, ଇନକ୍ୱାରି କରି ତାଙ୍କ ପରିସ୍ଥିତିଟା ବୟାନ କଲେ, କହିଲେ, ତା ବାଦ ମଧ୍ୟ ସରକାର କୌଣସି ପ୍ରକାର ଶୁଣିବାକୁ ପ୍ରସ୍ତୁତ ନାହିଁ, କାହିଁକି ନା ଆଦିବାସୀ ଗରିବ, ଆଦିବାସୀ କିଛି କହିପାରିବେ ନାହିଁ, ଆଦିବାସୀ ନିରକ୍ଷର, ଆଦିବାସୀ ସ୍ୱର ଉତ୍ତୋଳନ କରିପାରିବେ। ଏଇଥିପାଇଁ ଅତି ଦୁଃଖର କଥା, ଏଇ ସରକାରକୁ ନିନ୍ଦା କରିକରି ଆମେ ହାରିଗଲୁଣି, ଆମର ଆଉ ଶେଷ ଅସ୍ତ୍ର କିଛି ନାହିଁ ପରି ଲାଗୁଛି। ବନ୍ଦ ଡାକ୍ତରଦେଲା ପଛି କିଛି ଆକ୍ସନ୍ ନାହିଁ, ଗୋଟେ ମାରିଦେଇଥିବା ଲୋକକୁ, ଏବଂ କେଉଁଠି ମରାହେଇଛି, ହସ୍ପିଟାଲ ଭିତରେ ମରାହେଇଛି, ମା ଗୃହକୁ ଲାଗିକି ମରାହେଇଛି, ଏବଂ କାହାରିକି କୌଣସି ଆକ୍ସନ୍ ନାହିଁ। ମାନେ ଅତି ଦୁଃଖ ଲାଗୁଛି, ଏହିପରି ସରକାରକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ 24 ଇଲେକ୍ସନ୍ରେ ତ ପାଖେଇ ଆସିଲାଣି, ଲୋକଙ୍କର ମଧ୍ୟ ରୋଗ ରୋଷ ବଢ଼ି ବଢ଼ି ଚାଲିଛି, ଆଦିବାସୀ ତ ଭଲକି ଉତ୍ତର ଦେବେ। ନମସ୍କାର। ନାଇଁ ଶୁଣନ୍ତୁ, କିଏ ଭାରତୀୟ ଜନତା ପାର୍ଟିରେ କିଏ କେଉଁଠି ଲଢ଼ିବେ ନ ଲଢ଼ିବେ, କେଉଁଠି ଟିକେଟ୍ ଦିଆଯିବ, କାହାକୁ ଟିକେଟ୍ ଦିଆଯିବ, ସେଇଟା ଆମର ଶୀର୍ଷ ନେତୃତ୍ୱ ନିଅନ୍ତି। ଆପଣ ସେମିତି କହିପାରିବେ ନାହିଁ ଯେ କିଏ ଇଚ୍ଛା କଲେ ଏଠି ଲଢ଼ିବେ ବୋଲି ତାଙ୍କୁ ସେଠି ଲଢ଼େଇବେ, ସେମିତି ନାହିଁ। ଏବଂ କେବଳ ପଶ୍ଚିମ କିମ୍ବା ଦକ୍ଷିଣ ଉତ୍ତର ଓଡ଼ିଶା କଥା ନାହିଁ, ବର୍ତ୍ତମାନ ଓଡ଼ିଶାବାସୀ ଗୋଟେ ମନସ୍ଥ କରିସାରିଛନ୍ତି, ଆମେ ସେଇ ସରକାରକୁ ଭୋଟ୍ ଦେବୁ ନାହିଁ ଯାହାର ମୁଖ୍ୟ ଜଣେ ତାମିଲ ପାଣ୍ଡିଆନ ବାବୁ ରହିବେ। ତାମିଲ ବାବୁ ପାଣ୍ଡିଆନ ବାବୁକୁ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାବାସୀ ଦେଖିବାକୁ ଚାହୁଁନାହାନ୍ତି, ପରୋକ୍ଷରେ ଶାସନ କରୁଥିଲେ, ଆଗାମୀ ଦିନରେ ପ୍ରତ୍ୟକ୍ଷରେ ପାଣ୍ଡିଆନ ବାବୁ ଶାସନ କରିବା ପାଇଁ ଆଗେ ବଢ଼ାଇଛନ୍ତି ଚାକିରି ଛାଡ଼ିକି, ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଏଇଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଲଢ଼ିବା ପ୍ରଶ୍ନ ଉଠୁନାହିଁ, ଏଇଠି ଓଡ଼ିଆଙ୍କର ଅସ୍ମିତା, ଓଡ଼ିଆଙ୍କର ସ୍ୱାଭିମାନର ପ୍ରଶ୍ନ ଆସୁଛି, ତେଣୁକରି ଏ ସରକାର ଆଉ ନାହିଁ। ନାଇଁ ସେ ବିଜେପି ପାଇଁ, ଧର୍ମେନ୍ଦ୍ର ପ୍ରଧାନ ବିଜେପି ସମ୍ବଲପୁରରେ ଯେ ଲଢ଼ିଲେ ବେଶୀ ଫାଇଦା ହେବ, ଅନ୍ୟ ଜାଗାରେ ଲଢ଼ିଲେ ଫାଇଦା ହେବ ନାହିଁ, ସେମିତି ନୁହଁ। ଧର୍ମେନ୍ଦ୍ର ପ୍ରଧାନ ଆମର ବରିଷ୍ଠ ନେତା, ସେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ତାଙ୍କ ଦ୍ୱାରା ବିଜେପିର ବହୁତ ଲାଭ ହେଇଛି, ତାଙ୍କ ନେତୃତ୍ୱରେ, ତାଙ୍କର ଆଶୀର୍ବାଦରେ ବିଜେପି ଆଗକୁ ବଢ଼ି ଚାଲୁଛି, ତେଣୁକରି ବିଜେପି ଧର୍ମେନ୍ଦ୍ର ପ୍ରଧାନ ଯେ ସମ୍ବଲପୁରରେ ଲଢ଼ିଲେ ଲାଭ ହେବ, ଅନ୍ୟ ଜାଗାରେ ଲଢ଼ିବ ଲାଭ ହେବ ନାହିଁ, ସେମିତି କିଛି ନାହିଁ, ପୁରା ବିଜେପିର ଆଶୀର୍ବାଦ ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି, ତେଣୁକରି ଏବଂ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଓଡ଼ିଶାବାସୀ ମଧ୍ୟ ଅନେକ ରହିଛନ୍ତି।